ଜୀବନରେ ଏହି 15ଟି କଥା ସବୁବେଳେ ମନେ ରଖନ୍ତୁ। ନମ୍ବର 1ରେ ଭଲ ପାଇବା ହେଉ କିମ୍ବା ପଇସା, କାହା ଆଗରେ ଭିକ ମାଗ ନାହିଁ। ନମ୍ବର 2, ନିଜକୁ ଛାଡ଼ିଦେଲେ ଏହି ଧୋକେବାଜ ଦୁନିଆରେ କାହା ଉପରେ ଭରସା କର ନାହିଁ। ନମ୍ବର 3, ଅପେକ୍ଷା କରିବା ବନ୍ଦ କର। ତୁମେ ଯେତିକି ଭାବୁଛ ଜୀବନ ତା'ଠାରୁ ଅଧିକ ବେଗରେ ଯାଉଛି। ନମ୍ବର 4, ହସିବା ଶିଖ, କାରଣ କାନ୍ଦିବା ତ ଜୀବନ ଜନ୍ମ ହେବାଠାରୁ ହିଁ ଶିଖେଇ ଦେଇଥାଏ। ନମ୍ବର 5, ଏକା ଚାଲିବା ଶିଖ, କାରଣ ସାହାରା ଯେତେ ବି ସଚ୍ଚା ହେଉ ଗୋଟିଏ ଦିନ ଔକାତ ଦେଖାଇଥାଏ। ନମ୍ବର 6, ଜୀବନରେ ପଇସା ନୁହେଁ ବ୍ୟବହାର କମାଅ, କାରଣ ମଶାଣି ଭୂଇଁରେ 4 କରୋଡ଼ ନୁହେଁ 4 ଜଣ ଲୋକ ଛାଡ଼ିକି ଆସିବେ। ନମ୍ବର 7, ଔଷଧ ପକେଟରେ ନୁହେଁ ଶରୀରରେ ଗଲେ ତାହାର ପ୍ରଭାବ ଜାଣିହୁଏ। ସେପରି ଉତ୍ତମ ବିଚାର ମୋବାଇଲରେ ନୁହେଁ ହୃଦୟରେ ଥିବ ଯଦି ତାହା ଜୀବନକୁ ସଫଳ କରିଦିଏ। ନମ୍ବର 8, ମଣିଷର ସବୁଠୁ ଭଲ ସାଥୀ ନିଜର ସ୍ୱାସ୍ଥ୍ୟ ଅଟେ। ଯଦି ତାହାର ସ୍ୱାସ୍ଥ୍ୟ ଖରାପ ହୁଏ ସମସ୍ତଙ୍କ ପାଇଁ ବୋଝ ବନିଯାଏ। ନମ୍ବର 9, ଜୀବନରେ ଯେଉଁ କଥା ଖାଲି ପେଟ ଏବଂ ଖାଲି ପକେଟ ଶିଖାଇ ଦେଇଥାଏ ତାହା କୌଣସି ୟୁନିଭର୍ସିଟି କିମ୍ବା ଶିକ୍ଷକ ବି ଶିଖାଇ ପାରିବେ ନାହିଁ। ନମ୍ବର 10, ଯାହା ହେଉଛି ଭଲ ପାଇଁ ହିଁ ହେଉଛି। ଯଦି ବି ଏହା ତୁମକୁ ଖରାପ ଲାଗିପାରେ, କିନ୍ତୁ ଆଗକୁ ଗଲେ ଜାଣିପାରିବ ତାହା ଭଲ ପାଇଁ ହିଁ ହୋଇଥିଲା। ନମ୍ବର 11, ଯଦି ଜୀବନରେ କିଛି ପରଫେକ୍ଟ ହେଉନାହିଁ ତ କ'ଣ ହେଲା, ସାହସ କରି ନିଜକୁ ପରଫେକ୍ଟ ବନାଅ। ନମ୍ବର 12, ସତକୁ ତୁରନ୍ତ ସ୍ୱୀକାର କର, କାରଣ ଭୁଲକୁ ଠିକ୍ ମାନିଲେ ଚିନ୍ତା ବଢ଼ିଥାଏ। ନମ୍ବର 13, ଯଦି ଜୀବନରେ କିଛି କମି ଥାଏ କିମ୍ବା କିଛି ଚିନ୍ତା ଥାଏ ତାହାକୁ ଠିକ୍ କରିବା ପାଇଁ ଚିନ୍ତା କର। ସେହି କଥାକୁ ଭାବି ଦୁଃଖୀ ହେଲେ କିଛି ଫାଇଦା ହୁଏ ନାହିଁ। ନମ୍ବର 14, କେବେ କେବେ ନିଜ ଲୋକଙ୍କ ପାଇଁ ନିଜର ଖୁସି ଛାଡ଼ିବାକୁ ପଡ଼େ, ତେବେ ଅଧିକ ଉଦାସ ହୁଅ ନାହିଁ। ନମ୍ବର 15, କେବେ ହେଲେ ଅପମାନର ଜବାବ ମୁହଁରେ ଦିଅ ନାହିଁ, କିନ୍ତୁ କିଛି ଏମିତି କର ଯାହାଦ୍ୱାରା ସେହି ମଣିଷ ନିଜେ ଲଜ୍ଜିତ ହୋଇଯିବ।